ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଭୁଜାଲି ଆଉ କାତି ଦେଖାଇ ଲୁଟି ନେଲେ 2 ଲକ୍ଷ ଟଙ୍କା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବାହାଡ଼ଝୋଲା ଫାଣ୍ଡି ଅଧୀନ ଦଧିବାମନ ଯୁ କଲେଜ ଛକ ନିକଟରେ। ଘଟଣା ଅନୁଯାୟୀ ବନ୍ଧନ ବ୍ୟାଙ୍କର ଜଣେ ଫାଇନାନ୍ସ କର୍ମଚାରୀ 2 ଲକ୍ଷ ଟଙ୍କା ନେଇ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଏକ କଳା ଗ୍ଲାମରରେ ଆସି କାତି ଭୁଜାଲି ଦେଖାଇ ଟଙ୍କା ବ୍ୟାଗ୍ ମାଗିଥିଲେ, ନଚେତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ସେ ଟଙ୍କା ବ୍ୟାଗ୍ଟି ସେମାନଙ୍କ ହାତରେ ଦେଇଦେବା ପରେ ସେଠାରୁ ଦୁର୍ବୃତ୍ତମାନେ କେମାଡ଼େ ଚାଲି ଯାଇଛନ୍ତି। ଏ ଘଟଣା ପରେ ବାହାଡ଼ଝୋଲା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଫାଇନାନ୍ସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।